ହ୍ୱାଇଟ୍ ହାଉସ୍ର ଏ ଦୃଶ୍ୟ ଏହା ବୟାନ କରିବାକୁ ଯଥେଷ୍ଟ। ଦୁନିଆର ସର୍ବଶକ୍ତିମାନ ରାଷ୍ଟ୍ର ଆମେରିକା ପାଇଁ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦି କେତେ ଗୁରୁତ୍ୱ ରଖନ୍ତି। ଏ ଦୃଶ୍ୟ ଆମେରିକା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତାକୁ ବୟାନ କରୁଛି। ପିଏମ୍ ମୋଦିଙ୍କ ପାଇଁ ଔପଚାରିକ ରାତ୍ରି ଭୋଜନର ଆୟୋଜନ ତ ଆଜି କରାଯାଇଛି, କିନ୍ତୁ ବିଶ୍ୱ ଜାଣିଛି ଦୁନିଆର ନମ୍ବର ୱାନ୍ ଦେଶର ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ସମ୍ପର୍କ କେବଳ ରାଷ୍ଟ୍ର ମୁଖ୍ୟ ଭାବରେ ନୁହେଁ, ବନ୍ଧୁତ୍ୱର। ଆଉ ଏହି ବନ୍ଧୁତ୍ୱ ପାଇଁ ଜୋ ବାଇଡେନ୍ ଓ ପତ୍ନୀ ଜିଲ୍ ବାଇଡେନ୍ ମୋଦିଙ୍କ ପାଇଁ ହ୍ୱାଇଟ୍ ହାଉସ୍ରେ ଅନୌପଚାରିକ ରାତ୍ରି ଭୋଜନର ଆୟୋଜନ କରିଥିଲେ। ଏହି ଭେଟ ଥିଲା ଖାସ୍। ଖୋଦ୍ ବାଇଡେନ୍ ଓ ଆମେରିକା ଫାର୍ଷ୍ଟ ଲେଡି ହ୍ୱାଇଟ୍ ହାଉସ୍ ବାହାରୁ ମୋଦିଙ୍କୁ ପାଛୋଟି ନେଇଥିଲେ। ପ୍ରତ୍ୟେକ ଥର ଭଳି ଏଥର ବି ଦୁଇ ବନ୍ଧୁ ପ୍ରଥମ ସାକ୍ଷାତରେ ପରସ୍ପରକୁ କରିଥିଲେ ଆଲିଙ୍ଗନ। ଏହା ଏଭଳି ଦୃଶ୍ୟ ଯାହା ଚୀନ ଓ ପାକିସ୍ତାନକୁ ବିବ୍ରତ କରିପାରେ। ଏହାପରେ ପିଏମ୍ ମୋଦି ବାଇଡେନ୍ ଦମ୍ପତିଙ୍କୁ ଏପରି କିଛି ଖାସ୍ ଉପହାର ଭେଟି ଦେଇଥିଲେ ଯେଉଁଥିରେ ଭାରତରେ ବିବିଧତାର ଏକତାର ଝଲକ ଦେଖିବାକୁ ମିଳିଥିଲା। ଏହି ଉପହାର ଗ୍ରହଣ କରିବା ବେଳେ ବାଇଡେନ୍ ଦମ୍ପତିଙ୍କ ଚେହେରାର ଚମକ ଦେଖିବା ଲାୟକ ଥିଲା। ବେଦ, ଉପନିଷଦ ଓ ପୁରାଣରେ ଯେଉଁ ପ୍ରକାରର ସ୍ୱତନ୍ତ୍ର ଦାନ ସମ୍ପର୍କରେ ବର୍ଣ୍ଣନା ରହିଛି, ସେହି ଆଧାରରେ ପ୍ରସ୍ତୁତ ହୋଇଥିଲା ଏହି ଉପହାରର ପିଟାରା। ଏବେ ଆସନ୍ତୁ ଜାଣିବା ମୋଦିଙ୍କ ଉପହାର ପେଟିରେ ଥିବା ବାର ଉପହାର ସମ୍ପର୍କରେ। ଅଜୟ ଦାନ ସ୍ୱରୂପ ପଞ୍ଜାବର ଶୁଦ୍ଧ ଦେଶୀ ଘିଅ, ଗୁଡ଼ଦାନ ସ୍ୱରୂପ ମହାରାଷ୍ଟ୍ରର ଗୁଡ଼, ଧାନ୍ୟ ଦାନ ସ୍ୱରୂପ ଉତ୍ତରାଖଣ୍ଡର ଚାଉଳ, ହିରଣ୍ୟ ଦାନ ସ୍ୱରୂପ ରାଜସ୍ଥାନର ସ୍ୱର୍ଣ୍ଣମୁଦ୍ରା, ତିଳଦାନ ସ୍ୱରୂପ ତାମିଲନାଡ଼ୁର ରାଶି ବାଇଡେନ୍ ଦମ୍ପତିଙ୍କୁ ଭେଟି ଦେଇଥିଲେ ମୋଦି। ସେହିପରି ଭୂଦାନ ସ୍ୱରୂପ କର୍ଣ୍ଣାଟକର ଚନ୍ଦନ କାଠ, ଗୋଦାନ ସ୍ୱରୂପ ପଶ୍ଚିମବଙ୍ଗର ଚାନ୍ଦି ନିର୍ମିତ ନଡ଼ିଆ, ଲବଣ ଦାନ ସ୍ୱରୂପ ଗୁଜରାଟର ଲୁଣ ଓ ବସ୍ତ୍ର ଦାନ ସ୍ୱରୂପ ଝାଡ଼ଖଣ୍ଡର ସିଲ୍କ ବସ୍ତ୍ର ଉପହାର ଭାବରେ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ଆଉ ଦୁଇଟି ଖାସ୍ ଉପହାର ଦେଇଥିଲେ ପିଏମ୍। ଏପରି ଉପହାର ଯାହା ବାଇଡେନ୍ ଦମ୍ପତିଙ୍କୁ କେତେ ପସନ୍ଦ ଆସିଛି ତାହା ତାଙ୍କ ଚେହେରାରୁ ହିଁ ଜଣାପଡ଼ିଯାଉଛି। ଉପହାର ମଧ୍ୟରେ ରହିଛି ୟୁଏସ୍ ଫାର୍ଷ୍ଟ ଲେଡିଙ୍କ ପାଇଁ 7.5 କ୍ୟାରେଟ୍ ହୀରାର ଏକ ପରିବେଶ ଅନୁକୂଳ ମୁଦି, ଏବଂ ବାଇଡେନ୍ଙ୍କ ପାଇଁ ୟିଟ୍ସଙ୍କ ଦ୍ୱାରା ଲିଖିତ ଉପନିଷଦର ଅନୁବାଦ ପୁସ୍ତକ। ଏହା ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଖାସିୟତ। ବ୍ୟକ୍ତିଗତ ସମ୍ପର୍କ ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଅଧିକ ନିବିଡ଼ କରିବାରେ ସେ ଯେ ମାହିର, ଏହା ପୁଣି ଥରେ ପ୍ରମାଣିତ କରିଛନ୍ତି ମୋଦି। ଏଥିସହ ଭାରତ ଆମେରିକା ସମ୍ପର୍କର ଏକ ନୂଆ ଅଧ୍ୟାୟର ହୋଇଛି ଶୁଭାରମ୍ଭ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।